ଏମିତି ତ ଆମେ ମକର ସଂକ୍ରାନ୍ତିରେ ବହୁତ ସାରା ପିଠାପଣା ବନାଇଥାଉ, କିନ୍ତୁ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ। ଏହି ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ନୂଆ ଅମଳ ହୋଇଥିବା ଧାନର ଚାଉଳରେ ପ୍ରସ୍ତୁତ ମକର ଚାଉଳ ଅର୍ପଣ କରାଯାଏ। ନମସ୍କାର, ଦିଶା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ତ ମକର ସଂକ୍ରାନ୍ତି ଆସିଲେ ଘରେ ଘରେ ମକର ଚାଉଳ ପ୍ରସ୍ତୁତ ହୋଇଥାଏ, ହେଲେ ଆଜି ମୁଁ କେମିତି ମକର ଚାଉଳ ପ୍ରସ୍ତୁତ କରେ ତାହା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରେ ଆଜିର ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଆମେ ନେଇଯିବା ଏଠି ଚାଉଳ। ଏଠି ମୁଁ ଅରୁଆ ଚାଉଳ 1 କପ୍ ମାନେ 200 ଗ୍ରାମର ଚାଉଳକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଛି। ୟାକୁ ଭଲ ଭାବରେ ଧୋଇକି ୟାର ଏକ୍ସଟ୍ରା ପାଣି ମଧ୍ୟ ବାହାର କରି ନେଇଛି। ଏଠି ମୁଁ ନେଇଛି ଗୋବିନ୍ଦ ଭୋଗ ଚାଉଳ। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଯଦି କିଛି ନଥିବ ତେବେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ମକର ଚାଉଳ ବନାଇ ପାରିବେ। ଏଠି ଆମେ ଚାଉଳକୁ ବେଶୀ ବାଟିବାନି, ବଡ଼ ସୁଜି ଦାନା ସାଇଜର ରଖିବା, ନହେଲେ ଆପଣ ଚାହିଁଲେ ଏହାକୁ ହେମଦସ୍ତା ସାହାଯ୍ୟରେ ମଧ୍ୟ କୁଟି ପାରିବେ। ଏଠି ଧ୍ୟାନ ଦେବେ, ବେଶୀ ଗୋଟା ଚାଉଳ ରହିଲେ ବି ଖାଇବାକୁ ଭଲ ଲାଗିବନି କି ଅଧିକ ପେଷ୍ଟ ବନେଇଲେ ବି ଖାଇବାକୁ ଭଲ ଲାଗିବନି। ଚାଉଳକୁ ବାଟିବା ପାଇଁ ବା ଗୁଣ୍ଡ କରିବା ପାଇଁ ମୁଁ ଏଠି କ୍ଷୀର ବ୍ୟବହାର କରିଛି। ଏଠି ଧ୍ୟାନ ଦେବେ, ପାଣିର ବ୍ୟବହାର ଆଦୌ କରିବେନି, ଟେଷ୍ଟ ବିଲକୁଲ ଭଲ ଆସିବନି। ତ ଦେଖନ୍ତୁ, ମୁଁ ଦେଖାଉଛି ୟାର ଟେକ୍ସଚରଟି କେମିତି ଅଛି। ଏବେ ଏହି ଚାଉଳ ବଟାକୁ ଗୋଟିଏ ମିକ୍ସିଂ ବାଉଲରେ ରଖିବା, ଯାହାଦ୍ୱାରା ଆମକୁ ସବୁ ଜିନିଷ ମିଶାଇବାକୁ ସୁବିଧା ହେବ। ଏବେ ଏହି ବାଉଲକୁ ରଖିବା ସାଇଡ୍ରେ। ଆଉ ଏକ ଛୋଟ ବାଉଲରେ ଆମେ ନେଇଯିବା 1 ଛୋଟ ଚାମଚ ଗୁଡ଼, ତା ସହିତ 2 ବଡ଼ ଚାମଚ ଦେଇଦେବା ଦହି। ଏଠି ବେଶୀ ଖଟା ଦହି ନେବେନି। ତାପରେ ଦେଇଦେବା 1.5 ଚାମଚ କଞ୍ଚା କ୍ଷୀର। ମକର ଚାଉଳ ଭୋଗ ପ୍ରସ୍ତୁତ କରିବା ପାଇଁ ସଦାବେଳେ କଞ୍ଚା କ୍ଷୀର ହିଁ ନେବେ, ସିଝା କ୍ଷୀର ନେବେନି। ଆଉ ତା ସହିତ ନେଇଯିବା 1 ଛୋଟ ଚାମଚ ମହୁ। ଏବେ ଆମେ ଦେଇଦେବା 1 ଛୋଟ ଚାମଚ ଗୁଆ ଘିଅ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିନେବା। ଏହି 5ଟି ଜିନିଷ ହେଉଛି ଗୋଟେ ଗୋଟେ ଅମୃତ ପରି। ଏହି 5ଟି ଜିନିଷ ମିଶିଲେ ପଞ୍ଚାମୃତ ହୋଇଥାଏ। ଯେକୌଣସି ପୂଜା ବ୍ରତ ବା ଶୁଭ କାମ ହେଇଥାଉ, ଆମେ ପଞ୍ଚାମୃତ କରି ଠାକୁରଙ୍କୁ ଅର୍ପଣ କରିଥାଉ। ଏହି ମକର ଚାଉଳକୁ ଆମେ ଏହି ପଞ୍ଚାମୃତରେ ମିଶାଇ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ତ ହେବ, ତା ସହିତ ପବିତ୍ର ମଧ୍ୟ ହେବ। ଏବେ ଏହାକୁ ଆମେ ସାଇଡ୍ରେ ରଖିଦେବା। ଏବେ ଆମେ ସେହି ମକର ଚାଉଳ ବଟା ବାଉଲକୁ ନେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ମିଠା ଦେଇଦେବା। ଆପଣମାନେ କେତେ ମିଠା ଖାଇବେ ସେଇ ହିସାବରେ ନେବେ। ମୁଁ ଏଠି 5ଟି ବଡ଼ ଚାମଚ ଚିନି ନେଇଛି। ଆପଣମାନେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ନେଇଛି 2ଟି କଦଳୀ। ଏବେ ଆମେ କଦଳୀ, ଚିନି ଓ ଚାଉଳ ବଟାକୁ ହାତରେ ଭଲ ଭାବରେ ଚକୁଡ଼ି ନେବା। ଏହାକୁ ହାତରେ ଚକୁଡ଼ିଲେ ହିଁ ଏହାକୁ ଭଲ ଭାବରେ ମିକ୍ସ କରିପାରିବେ। ଆପଣ କଦଳୀକୁ କାଟିକି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ଏଠି ଦେଇଦେବା ନଡ଼ିଆ କୋରା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଆପଣମାନେ ଏଠି ନଡ଼ିଆର ପରିମାଣକୁ କମ୍ ବେଶୀ କରି ନେଇପାରିବେ। ତା ସହିତ ଏଠି ମୁଁ ନେଇଛି ଗୋଟେ ଛୋଟ ଗିନା ଫ୍ରେଶ ଛେନା। ମକର ଚାଉଳରେ ଛେନା ପକାଇଲେ ଟେଷ୍ଟ ଆହୁରି ବେଶୀ ଭଲ ଆସେ। ଏଠି ମୁଁ କିଛି ଫଳ କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବା। ଏଠି ମୁଁ 10ରୁ 12ଟି ଅଙ୍ଗୁରକୁ କାଟିକି ରଖିଛି, ଆଉ କିଛି ଡାଳିମ୍ବ ମଞ୍ଜିକୁ ମଧ୍ୟ ରଖିଛି। ଏଠି ଆପଣ ନିଜ ପସନ୍ଦ ମୁତାବକ ଫଳ ନେଇପାରିବେ। ଏବେ ଆମେ ଏଠି ଦେଇଦେବା ଅଦା ଛେଚା। ଏଠି ମୁଁ 1 ଇଞ୍ଚର ଅଦାକୁ ଛେଚିକି ଦେଇଦେଇଛି। ଏଠି ମୁଁ 1 ବଡ଼ ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଛି। ଏଠି କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ମୁଁ ଏଠି ରଖିଛି 8ରୁ 10ଟି କାଜୁ, 5ରୁ 6ଟି ଆଲମଣ୍ଡ, 1 ଛୋଟ ଚାମଚ କିସମିସ୍, ୟାକୁ ମୁଁ ଏଠି ଦେଇଦେଇଛି। ଏବେ ଆମେ ଏଠି ପୂର୍ବରୁ ପ୍ରସ୍ତୁତ କରିଥିବା ପଞ୍ଚାମୃତକୁ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ମକର ଚାଉଳର କନସିଷ୍ଟେନ୍ସିକୁ ଆପଣ ନିଜ ହିସାବରେ ହିଁ ରଖିପାରିବେ। ଆଜି ମୁଁ ଏହିଭଳି ମିଡ଼ିୟମ୍ କନସିଷ୍ଟେନ୍ସି ରଖିଛି। ତେବେ ଆମର ଏଠି ରେଡି ହୋଇଯାଇଛି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ତେବେ ନିଶ୍ଚୟ ଏହି ରେସିପିଟିକୁ ବନାନ୍ତୁ। କେମିତି ଲାଗିଲା ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।